ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ଘାଣ୍ଟ ତରକାରୀ। ଏଇ ଘାଣ୍ଟ ତରକାରୀଟା ବହୁତ ହେଲ୍ଦି ରେସିପି, କାରଣ ଏଥିରେ ସବୁ ପ୍ରକାରର ଭେଜିଟେବୁଲ୍ ପଡ଼ିଥାଏ। ତା ସହିତ ମଟର, କାବୁଲି ଚଣା ଆଉ ଗୋଟା ସୋଲା ପଡ଼ିଥାଏ। ଆଉ ତା ସହିତ ଯଦି ଗଜାମୁଗ ଟିକେ ପଡ଼ିଯିବ ନା, ସେ ପୁରା ଦ୍ୱିତୀୟ ସାର ଘାଣ୍ଟର ଟେଷ୍ଟ ଆସିଯିବ। ଯେହେତୁ ମୋ ପାଖରେ ଗଜାମୁଗ ନଥିଲା, ମୁଁ ତ ଖାଲି ସେମିତି କରିଦେଇଥିଲି। ଯେତେବେଳେ ଦ୍ୱିତୀୟ ଓଷା ଘାଣ୍ଟ କରିବି, ସେତେବେଳେ ମୁଁ ଗଜାମୁଗ ପକାଇକି କରିବି। ତାହେଲେ ଏବେ ଚାଲନ୍ତୁ ତାର ପ୍ରିପାରେସନ୍ କରିବା। ଫାର୍ଷ୍ଟ ଆମେ କାବୁଲି ଚଣା, ଗୋଟା ସୋଲା ଆଉ ମଟରକୁ ଓଭରନାଇଟ୍ ସୋକ୍ କରିକି ରଖିଦେବା ପାଣିରେ। ଓଭରନାଇଟ୍ ସୋକ୍ କରିଦେଲେ ସେ ଭଲସେ ଫୁଲିଯିବ। ତାପରେ ମୁଁ ଏଠି ସବୁ ପ୍ରକାରର ଭେଜିଟେବୁଲ୍ ନେଇଛି: କୋବି, ମୂଳା, ମକା, ବନ୍ଧାକୋବି, କଖାରୁ, ବାଇଗଣ, ଆଳୁ, ଶିମ୍ବ, ବିନ୍ସ, ସାରୁ, ଏସବୁ ପରିବା ନେଇଛି। ତାପରେ ମୁଁ ଏଠି ଯେଉଁ ସୋକ୍ କରିକି ରଖିଥିଲି ଓଭରନାଇଟ୍, ସେ ଯେଉଁ ମଟର ସୋଲାକୁ, ତାକୁ ମୁଁ ଏଇଠି ଭଲସେ ପ୍ରେସରରେ ସିଟି ମାରିଦେବି। ଦେଖନ୍ତୁ, ମୁଁ ଏଇଠି କେମିତି ସବୁ ପ୍ରେସରରେ ଦେଇଦେଲି। ତାପରେ ମୁଁ ଅଳ୍ପ ପାଣି ଦେଇକି ସେଥିରେ କିଛି ଲୁଣ ପକାଇବି। ଲୁଣ ପକାଇକି ତାକୁ ଭଲସେ ସିଟି ମାରିଦେବି। ସିଟି ମାରିଦେଲେ କାବୁଲି ଚଣା, ମଟର, ସୋଲା ସବୁ ଭଲସେ ସିଝିଯିବ। ତରକାରୀ କଲାବେଳେ ଆମକୁ ବେଶୀ ସମୟ ସିଝେଇବାକୁ ପଡ଼ିବନି। ଦେଖନ୍ତୁ, ଏଇଠି ମୁଁ ପ୍ରେସର ବନ୍ଦ କରିଦେଲି। ଏଇଠି 6-7ଟା ସିଟି ହେଇଗଲେ ଆପଣ ବନ୍ଦ କରିଦେବେ। ତାପରେ ମୁଁ ଗୋଟେ କଢ଼େଇ ନେଇଗଲି। ସେଥିରେ ମୁଁ ଅଳ୍ପ ତେଲ ପକାଇଲି। ତେଲ ଗରମ ହେଇଗଲା ପରେ ମୁଁ ଏଠି ପଞ୍ଚ ଫୁଟଣ ପକାଇଲି। ତାପରେ ହେଙ୍ଗୁ ପକାଇକି କିଛି ସମୟ ଫୁଟେଇଦେଲି। ତାପରେ ତେଜପତ୍ର ପକାଇକି ଯେତିକି ପରିବା ରଖିଥିଲି, ତାକୁ ସବୁ ଛୋଟ ଛୋଟ କରିକି କାଟି ଦେଇଥିଲି, ତାକୁ ପକାଇକି ମୁଁ ଭଲସେ ଭାଜି ଦେଉଛି। ତାପରେ ମୁଁ ଏଠି ସୁଇଟ୍ କର୍ଣ୍ଣର ମଞ୍ଜିକୁ ଛଡ଼େଇକି ରଖିଥିଲି, ତାକୁ ପକାଇଦେଲି। ଆଉ କିଛି ଯେଉଁ ବଳକା ପରିବା ଥିଲା, କୋବି, ବନ୍ଧାକୋବି, ଶିମ, ତାକୁ ମୁଁ ସବା ଲାଷ୍ଟରେ ପକାଇଲି। ପକାଇକି ତାକୁ ଭଲସେ କଷିଦେଲି। ଘାଣ୍ଟ ତରକାରୀରେ ପରିବାଟା ଯେତେ ଭଲସେ ଭାଜି ହେବ, କଷି ହେବ, ସେତେ ବଢ଼ିଆ ବାସ୍ନା ଆସିବ। ଯେହେତୁ ମୁଁ ଘାଣ୍ଟ ତରକାରୀ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ମୁଁ ଏଇଠି ଅଦା, ଗୋଲମରିଚ, ଗୁଜୁରାତି, ଡାଲଚିନି, ଗୋଟା ଧନିଆ ଆଉ ଗୋଟା ଜିରା ପକାଇକି ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇବି। ଆଉ ସେଥିରେ ମୁଁ ଅଳ୍ପ ଟମାଟୋ ପକାଇକି ମୁଁ ପେଷ୍ଟ କରିଦେବି। ତାପରେ ମୁଁ ଏଇ ସେଇ ପରିବା ଭଜାରେ ଟେଷ୍ଟ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇକି ମୁଁ ଭଲସେ କଷିଦେବି। ଏଠି ମୁଁ ଯଦି ଆଗୁଆ ଲୁଣ ପକାଇଥାନ୍ତି ବା ହଳଦୀ ପକାଇଥାନ୍ତି, ସେ ପରିବା ଆଉ କଷି ହେଇନଥାନ୍ତା, ତ ସେ ପୁରା ନରମି ଯାଇଥାନ୍ତା। ଲୁଣ ପକାଇଦେଲେ ସବୁ ଭେଜିଟେବୁଲ୍ ଗୁଡ଼ାକ ନରମି ଯିବ, ତେଣୁ ଭାଜି ହେବନି ଭଲସେ। ତ ଫାଷ୍ଟ ଆମେ ଆଗେ ଭାଜିଦେବା, ତାପରେ ଆମେ ତାକୁ ଲୁଣ ହଳଦୀ ପକାଇବା। ଦେଖନ୍ତୁ, ଏଇଠି ମୁଁ ଯେଉଁ ମଟର ସିଝେଇଥିଲି, ସେ ସିଝି ଯାଇଛି ଭଲସେ। ତାକୁ ଆମେ ପକାଇକି ମିକ୍ସ କରିଦେବା। ତାପରେ ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟକୁ ଏଥିରେ, ମସଲା ପେଷ୍ଟକୁ ଆମେ ଏଠି ପକାଇକିରି ଭଲସେ ଗୋଳେଇ ଦେବା। ମସଲା ଭଲସେ କଷି ହେବା ପାଇଁ ଆମେ ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେବା ଆଉ ତରକାରୀକୁ 10 ମିନିଟ୍ ପାଇଁ ଆମେ ସିମ୍ ଆଞ୍ଚରେ ଘୋଡ଼େଇକି କଷିବା। କିଛି ପାଳଙ୍ଗ ଶାଗକୁ ମୁଁ ଏଇଠି କାଟିକିରି ରଖିଦେଇଥିଲି, ତାକୁ ମୁଁ ଏଇ ସେଇ ଘାଣ୍ଟ ତରକାରୀରେ ପକାଇଲି। ତାକୁ ମୁଁ ପକାଇକି ଭଲସେ ମିକ୍ସ କରିଦେଲି। ତାପରେ ମୁଁ ଫାଳେ ନଡ଼ିଆକୁ କୋରିକି ରଖିଥିଲି, ତାକୁ ମୁଁ ଏଇଠି ପକାଇକି ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ତରକାରୀର ଲୁକ୍ସ କେତେ ବଢ଼ିଆ ଦେଖାହେଉଛି ନା? ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଏଇଭଳିଆ ବିନା ପିଆଜ ରସୁଣରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି। ଆମ ପୁରୀରେ ପୁରା ଏଇଭଳିଆ ହିଁ ତରକାରୀ କରନ୍ତି। ତ ଏଥର ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ୟାକୁ ରୁଟି ସହିତ କିମ୍ବା ଭାତ ବା ଖେଚେଡ଼ି ସହିତ ସର୍ଭ କଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମୁଁ ତ ଆଜି ଖେଚେଡ଼ି ସହିତ ସର୍ଭ କରିଛି। ଦେଖନ୍ତୁ, ମୁଁ ଏଇଠି ଖେଚେଡ଼ି ଆଉ ଘାଣ୍ଟ ତରକାରୀ ନେଇଛି। ଏଇଭଳିଆ ଘାଣ୍ଟ ତରକାରୀ କରନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ ଖାଇବାକୁ। ଆଉ ମୋତେ କମେଣ୍ଟରେ ଜରୁର କୁହନ୍ତୁ କେମିତି ହେଇଛି। ଜୟ ଜଗନ୍ନାଥ, ବାଏ।